ବିଭିନ୍ନ ଉପାୟରେ ଅର୍ଥ ସରକାରୀକୁ ଆସୁଛି ଏବଂ ଶାସନ କରୁଥିବା ଦଳକୁ ମଧ୍ୟ ଆସୁଛି ଏବଂ ସେ ଅର୍ଥ ସବୁ ନିର୍ବାଚନରେ ବିନିଯୋଗ ହେଉଛି। ସରକାରୀ ପଇସା ବି ହେଉଛି ଏବଂ ଅନ୍ୟ ଉପାୟରେ ଆସୁଥିବା ଅର୍ଥ ମଧ୍ୟ ହେଉଛି। ଏଇଟା ସମାଜ ପାଇଁ ଦେଶ ପାଇଁ ଭଲ ନୁହଁ। ବର୍ତ୍ତମାନ ଯାହା ଚାଲିଛି ଖାଲି ଭାରତବର୍ଷ ବୋଲି ମୁଁ କହୁନି, ବିଶେଷ ଭାବରେ ଆମ ଓଡ଼ିଶାରେ ଭାରତବର୍ଷରେ ଇଭିନ୍ ରଷିଆ ଯାହା କରୁଛି ଏଇନା, ଇଏ କ'ଣ ଗଣତନ୍ତ୍ର, ଇଏ କ'ଣ ରାଜନୀତି? ତେଣୁ ଏହିପରି ଭାବରେ ଯଦି ଚାଲେ ବା ଯେମିତି ଚାଲୁଛି ସେଥିରେ ପ୍ରକୃତରେ ଆମେ ରାଜନୀତି କରୁନାହୁଁ କି ଗଣତନ୍ତ୍ରକୁ ସୁରକ୍ଷା ଦେଉନାହୁଁ, ଏହା ହେଲା ମୋର ଉଦ୍ଦେଶ୍ୟ। ମୁଁ ବି ସେଥିରେ ଭାଗିଦାରୀ। ଆମେ ଯେତେବେଳେ ପିଲାଦିନେ ରାଜନୀତିରେ ପ୍ରବେଶ କଲୁ ସେତେବେଳେ ଆଦର୍ଶ ଥିଲା, ନୀତି ଥିଲା, ଧର୍ମ ଥିଲା, ସତ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଏକଦମ ପୁରା ଉଲଟା, ଯେଉଁଥିରେ କି ଆମେ ବି ସେଥିରେ ଭାଗିଦାରୀ, ଆମେ ବି କିଛି ଅଲଗା। ହଁ ବହୁତ ପୌରରେ ତ ମୁଁ ତ ଆଜି ଜଣେ ସକାଳେ ଆସିକି ଭଦ୍ରକ କହିଲେ, ଭଦ୍ରଲୋକ କହିଲେ ଆହୁରି ଆଶ୍ଚର୍ଯ୍ୟ କଥା ଯେ ଟିକେଟ୍ ନେବ, ପଇସା ଦିଅ, ଟିକେଟ୍ ନିଅ, ତୁମେ ଆହୁରି କେତେ ସାଙ୍ଘାତିକ ବେପାର। ଯେଉଁ ଲୋକ କୋଟିଏ ଦେଢ଼ କୋଟି ଦୁଇ କୋଟି ଦେଇକି ଟିକେଟ୍ ନେବ ଏବଂ ସେ ଜଣେ ମେୟର ହେବ କି ଚେୟାରମ୍ୟାନ୍ ହେବ କି କର୍ପୋରେଟର୍ ହେବ, ତା'ପରେ ସେ କ'ଣ କରିବ, କ'ଣ ପାଇଁ? ତେଣୁ ମୋ ମନ ଭିତରେ ପ୍ରତିକ୍ରିୟା ହେବାରୁ ମୁଁ ଏ କଥାଟି ଲେଖିଛି। ଗଣତନ୍ତ୍ର ଠିକ୍ ରାସ୍ତାରେ ଚାଲିନାହିଁ, ତାକୁ ନଷ୍ଟଭ୍ରଷ୍ଟ କରାଗଲାଣି ଏବଂ ରାଜନୀତି ମଧ୍ୟ ଠିକ୍ ରାସ୍ତାରେ ଚାଲିନି। ବ୍ୟକ୍ତିଗତ ସ୍ୱାର୍ଥ ଏବଂ ଶାସନରେ ରହିବାର ଅପକୌଶଳ ମାଧ୍ୟମରେ ପ୍ରଶାସକମାନଙ୍କୁ ନିୟୋଜିତ କରି ଇଏ କାର୍ଯ୍ୟ ସବୁ ଚାଲିଛି। ଯେଉଁମାନେ ବି ରାଜନୀତି କରୁଛନ୍ତି, ସେ MLA ହେଉ ମନ୍ତ୍ରୀ ହେଉ, ସେ ନିଜେ ନିଜେ ଆତ୍ମାକୁ ପଚାରୁନି ଛାତିରେ ହାତି ରଖି ରାତିରେ ଶୋଇଲା ଭଳିଆ, ସେ ଠିକ୍ ରାଜନୀତି କରୁଛନ୍ତି, ଠିକ୍ ଗଣତନ୍ତ୍ର ରାସ୍ତାରେ ଚାଲିଛନ୍ତି। ଆଟଲିଷ୍ଟ ଆମେ ମନ୍ତ୍ରୀ ଥିଲା ବେଳେ ହେଉଥିଲା, କ'ଣ ହେଉଥିଲା, ଆମର ଯାହା ମନ୍ତ୍ରୀ ଥିଲା ବେଳେ ଯେତିକି ରୋଜଗାର ତା'ର 30 ଗୁଣ ବଢ଼ିଗଲା, ସେ ପଇସା କ'ଣ ହେଉଛି ମୋତେ କୁହନ୍ତୁନି। 22 ବର୍ଷ ଭିତରେ ଗୋଟେ ବଡ଼ ଧରଣର କିଛି କାର୍ଯ୍ୟ ଏପରି ହେଇଛି କି ଓଡ଼ିଶାରେ ଯାହାଦ୍ୱାରା କି କର୍ମନିଯୁକ୍ତି ମିଳିବ, ଆର୍ଥିକ ଅବସ୍ଥା ବଦଳିବ, କ'ଣ ମିଳିବ, ସେ ପଇସା କ'ଣ ଖର୍ଚ୍ଚ ହେଉଛି? ଇଲେକ୍ସନ୍ ନିର୍ବାଚନ ଆଗରୁ କେବଳ ଗଣତନ୍ତ୍ରକୁ ଆୟତ୍ତଧୀନ କରିବା ପାଇଁ ସରକାରୀ ପଇସାରେ ଭୋଟ୍ କାର୍ଯ୍ୟ ଚାଲିଛି, ଏଇଟା ଗୋଟେ ଭଲ ଶୁଭ ସୂଚନା ନୁହଁ, ଦେଶ ପାଇଁ ଜାତି ପାଇଁ ନୁହଁ। ସାର୍ ଇଏ ତ ନୀତି ନୈତିକତା କଥା କହୁଛନ୍ତି ଯାହାକି ବର୍ତ୍ତମାନ ମିଳୁନାହିଁ, କିନ୍ତୁ ଯଦି ଗଣିତ କଥା ଆସିବା ତାହେଲେ ପଞ୍ଚାୟତ ଗଣିତ କ'ଣ, ଗଣିତ ସେଇଥିରେ ତ ତା ଦେହରେ ସଂଶ୍ଲିଷ୍ଟ, ଗଣିତ ଇଏ ଅଲଗା ଜିନିଷ ନୁହଁ, ଗଣିତଟା ୟା ଏଇ କାର୍ଯ୍ୟ ମାଧ୍ୟମରେ ଗଣିତ ହିଁ ଆସୁଛି, ପୁଣି ସିଏ ଅଲଗାକୁ ସେପାରେଟ୍ କାହିଁକି କରୁଛନ୍ତି ଆପଣ? ତଥାପି ପୌର ନିର୍ବାଚନ ଏଥର ଭଲ ପ୍ରଦର୍ଶନ କରିବ ନା ନାହିଁ କଂଗ୍ରେସ? କଂଗ୍ରେସ ପୁଣି ଆପଣ ବଡ଼ ନିମ୍ନ ସ୍ତରରେ ଅଛନ୍ତି, ମୁଁ ଆର୍ଟିକେଲକୁ ରେଫର୍ କରିକି ଆପଣ କଥାବାର୍ତ୍ତା କରୁନାହାନ୍ତି, ମୁଁ ଆର୍ଟିକେଲକୁ ରେଫର୍ କରିକି ଆପଣ କଥାବାର୍ତ୍ତା କରୁନାହାନ୍ତି, କଥା ହେଉଛି ଗଣିତ ଆସିବ କେଉଁଠୁ? ଯଦି ସମସ୍ତ କାର୍ଯ୍ୟକ୍ରମକୁ ଏହିପରି ଭାବରେ ବ୍ୟବହାର କରାଯାଏ ଏବଂ ସରକାରୀ ଅର୍ଥକୁ ନିର୍ବାଚନ ପୂର୍ବରୁ ଏହିପରି ଭାବରେ ଖର୍ଚ୍ଚ କରି ଲୋକଙ୍କର କ'ଣ ଯାଉଛି? ଆସେମ୍ବଲି କ'ଣ ଲୋକ ତ ଆଉ ବୁଝୁନାହାନ୍ତି, ଆସେମ୍ବଲି କିଏ ଗଲା ଆଇଲା ଏସବୁ କିଛି ନାହିଁ। ଆମେ ଯେତେବେଳେ ଥିଲୁ ଗୋଟେ କିଛି ଇସ୍ୟୁ ହେଲା, ବିରୋଧୀ ଦଳ ସହିତ ଆଲୋଚନା ହେଉଥିଲା, ଆଲୋଚନା ହେଇକି ଆସେମ୍ବଲିରେ ସେ ବିଷୟରେ କଥା ହେଉଥିଲା, ସେ ବିଜୁ ହେଉଥାନ୍ତୁ କି ଯିଏ ବି ଥାନ୍ତୁ, କିନ୍ତୁ ବର୍ତ୍ତମାନ ସେସବୁ କିଛି ନାହିଁ, ଲୋକେ ଆସେମ୍ବଲି ଯାଉନାହାନ୍ତି, ଆସେମ୍ବଲି କ'ଣ ବୁଝିବା ବି ମୋତେ କଷ୍ଟ ହେଲାଣି ସବୁଆଡ଼େ, ମାନେ ଓଡ଼ିଶା ବୋଲି କଥା ନୁହଁ। ତେଣୁ ଆମେ ଗୋଟେ ବିପଦଗାମୀ ରାସ୍ତାରେ ଚାଲିଛେ ସମଗ୍ର ଭାରତବର୍ଷ ଏବଂ ସେଥିରେ ଆମେ ବି ଦାୟୀ, ମୁଁ ବି ଦାୟୀ। ଭୋଟ୍ କିଣା ବିକା ଚାଲିଛି, କିଣା ବିକା ଟିକେଟ୍ ବିକା କିଣା ପର୍ଯ୍ୟନ୍ତ ଆସିଲାଣି, ପୁଣି ଭୋଟ୍ ପର୍ଯ୍ୟନ୍ତ କାର୍ଯ୍ୟ, ସେ ତ ଆହୁରି ତଳ କଥା, କେଉଁ ସ୍ତରକୁ ଆମେ କରେଣିନି, ଆଉ ଲୋକେଙ୍କର ବୁଝିବାର କିଛି ନାହିଁ। ଯେପର୍ଯ୍ୟନ୍ତ ସାଧାରଣ ଲୋକେ
ଏ କଥାକୁ ଉପଲବ୍ଧି ନ କରିଛନ୍ତି ଏବଂ ଗଣତନ୍ତ୍ର ମୂଲ୍ୟବୋଧ ନ ବୁଝିଛନ୍ତି, ରାଜନୀତିର ପ୍ରକୃତ ଅର୍ଥକୁ ନ ଜାଣିଛନ୍ତି ଏବଂ ରାଜନୀତିର ରାଜନୀତି ରାସ୍ତାରେ ଯାଉ ବୋଲି ଯେଉଁମାନେ ଯେପର୍ଯ୍ୟନ୍ତ ସାଧାରଣ ଲୋକ ବିଜ୍ଞ ଲୋକ ତ ବିଚାର କରୁନାହାନ୍ତି, ଆପଣ ସାଧାରଣ ଲୋକଙ୍କୁ କ'ଣ ଦୋଷ ଦେବା? ନହେଲେ ଏମିତି ଚାଲିବ, ବିଶୃଙ୍ଖଳା ଚାଲିବ, ଅନ୍ୟାୟ ବଢ଼ିବ, ଦୁର୍ନୀତି ବଢ଼ିବ, ସବୁ ଚାଲିବ। ବିଜେପି ଏଇ ବାବୁ ଆସିଛନ୍ତି, ଆମର ଜଣେ ସଭାପତି ବସିଛନ୍ତି, କ'ଣ ପାଇଁ ବସିଛନ୍ତି ପଚାରିଲେ? ଜଣେ ସଭାପତି ଆମର ଏଠି ସାମ୍ନାରେ ବସିଛନ୍ତି, ସେ କ'ଣ ପାଇଁ ଆସିଛନ୍ତି, ଉଦ୍ଦେଶ୍ୟ କ'ଣ? ପୌର ନିର୍ବାଚନ ଅର୍ଥ ମିଳିବ ଏବଂ ସେ ଅର୍ଥ କି ଅର୍ଥ? ସେ ଅର୍ଥ ସଚଟ ଅର୍ଥ ନୁହଁ, ଅସତ୍ୟ ଉପାୟରେ ଅର୍ଥ ଉପାର୍ଜନ କରି ତାକୁ ପୁଣି ନିର୍ବାଚନ ପାଇଁ ବିନିଯୋଗ କରିବା, ଏ ହେଲା ଆମମାନଙ୍କର ହେଲା ଚରିତ୍ର, ସବୁ ରାଜନୀତି ଶୁଣାନ୍ତି, କାହାର ବେଶୀ କାହାର କମ୍, କାହାର ବେଶୀ କାହାର କମ୍, କିଏ କାହାକୁ ଆପଣ କହିଦେବେ ସେ ନିଃସ୍ୱାର୍ଥ ପ୍ରବର ଭାବରେ ସେ କାର୍ଯ୍ୟ କରୁଛୁ ବୋଲି କହିଲେ? ଆପଣ ମାନୁଛନ୍ତି ଅର୍ଥ ଦେଉଛନ୍ତି ପୌର ନିର୍ବାଚନ ପାଇଁ ସମସ୍ତଙ୍କୁ କିଏ? ଆମେ ଦେଇପାରୁନୁ, ଆମେ ଦେଇପାରୁନୁ ଏବଂ ଏତେ ଅର୍ଥ ଲାଗୁ ନଥିଲା ଆଗରୁ। 2004 ଓଡ଼ିଶାର ପିକ୍ଚର ଚିତ୍ର ବଦଳି ଯାଇଛି ସମ୍ପୂର୍ଣ୍ଣ ରୂପେ। 2004 ପୂର୍ବରୁ ଆମେ ବି ତ ନିର୍ବାଚନ ସବୁ ଲଢ଼ୁଥିଲୁ, 5,000-10,000 ହେଲେ ଯଥେଷ୍ଟ। ଏବେ ଯେଉଁ ନିର୍ବାଚନ ହେଉଛି ସାର୍, ଅର୍ଥ ସବୁକିଛି ଅର୍ଥ ସବୁକିଛି ଅର୍ଥକୁ ଏବଂ ପ୍ରଚାର, ମିଡ଼ିଆ ମିଡ଼ିଆ ଏବଂ ଅର୍ଥ, ଏ ଦୁଇ ଜଣ ବର୍ତ୍ତମାନ ସମସାମୟିକ ସମାଜକୁ ନଷ୍ଟ କରୁଛନ୍ତି। ଆପଣ ଯେଉଁ ଲେଖିଛନ୍ତି କେନ୍ଦ୍ରରୁ ପ୍ରବଳ ଅର୍ଥ ଆସୁଛି କିନ୍ତୁ ସରକାରୀ ଯୋଜନା ନାଁରେ ଅଲଗା ୱାଇ ୱେରେ ସବୁ ଅର୍ଥ ଖର୍ଚ୍ଚ ହେଉଛି, ହେଉନି କ'ଣ ଖର୍ଚ୍ଚ ଦେଖୁନାହାନ୍ତି? କେତେବେଳେ ଖର୍ଚ୍ଚ ହେଉଛି, କ'ଣ ପାଇଁ ଖର୍ଚ୍ଚ ହେଉଛି, କେଉଁଥିପାଇଁ ଆଦାୟ ହେଉଛି ପଇସା? ଏକ୍ସାଇଜ୍ ରେଭିନ୍ୟୁ 6,000 କୋଟି ହେଲାଣି, ତା ମାନେ ଆମେ ସେଥିପ୍ରତି ଅଧିକ ଦୃଷ୍ଟି ଦେଇଛେ। ଆମେ ଥିଲାବେଳେ 300 କୋଟି ହେଲା। ବିଭିନ୍ନ ଉପାୟରେ ଅର୍ଥ ସରକାରୀକୁ ଆସୁଛି ଏବଂ ଶାସନ କରୁଥିବା ଦଳକୁ ମଧ୍ୟ ଆସୁଛି ଏବଂ ସେ ଅର୍ଥ ସବୁ ନିର୍ବାଚନରେ ବିନିଯୋଗ ହେଉଛି। ସରକାରୀ ପଇସା ବି ହେଉଛି ଏବଂ ଅନ୍ୟ ଉପାୟରେ ଆସୁଥିବା ଅର୍ଥ ମଧ୍ୟ ହେଉଛି। ଏଇଟା ସମାଜ ପାଇଁ, ଦେଶ ପାଇଁ ଭଲ ନୁହଁ। ଆମର ତ ଶେଷ ସମୟରେ ପହଞ୍ଚିଲୁ, ମୁଁ ଏଇଟା ଭବିଷ୍ୟତ ପାଇଁ କହୁଛି, ଯୁବକମାନଙ୍କ ପାଇଁ କହୁଛି। ଏହାର ପରିବର୍ତ୍ତନ ନହେଲେ ସେ ନିଜେ ନଷ୍ଟଭ୍ରଷ୍ଟ ହେବେ, ଦେଶ ନଷ୍ଟଭ୍ରଷ୍ଟ ହେବ। ଭବିଷ୍ୟତ ଆଜି ଗୋଟେ କ'ଣ ଶୁଣିଲି, ବର୍ତ୍ତମାନ କାହାକୁ ଗୁଳି କରିକି ମାରିଦେଇଛନ୍ତି ପୁରୀରେ, ଜଣେ ସେବାୟତୀ, କ'ଣ ପାଇଁ ମାରିଛି ମୁଁ ଜାଣିପାରିନି। ତା ଭିତରେ ଦେଖିବେ, ତାକୁ ଇନକ୍ୱାରି କରିବେ, ବ୍ୟକ୍ତିଗତ ସ୍ୱାର୍ଥ ତା ଭିତରେ ନିହିତ ଥିବ, କି ଜମିଜମା କଣ୍ଡଳ ଥିବ, କି ଆଉ କ'ଣ ଥିବ, କି ଆଉ କ'ଣ ଥିବ, ଇଏ ଥିବ ସବୁ କଥାରେ। ଏବଂ ସେଥିରେ ସବୁ କଥାରେ ରାଜନୈତିକ ଲୋକମାନେ ମଧ୍ୟ ଇନଭଲ୍ଭ, ଯେଉଁମାନେ ପ୍ରୋଟେକ୍ଟ କରିବା କଥା ସେମାନେ ପ୍ରୋଟେକ୍ଟ ନକରି ଓଲଟି ଏସବୁ ଏଇସବୁ କଥାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ମିଡ଼ିଆ କରୁଛନ୍ତି, ପେପର ଛାପୁଛନ୍ତି। ଆମେ ବିଶେଷ ଭାବରେ ଓଡ଼ିଶାରେ କହୁନାହାନ୍ତି, କେଉଁମାନେ କରୁଛନ୍ତି ଏବଂ କରିସାରିକି କେଉଁ ଅର୍ଥରେ ସେମାନେ ତାକୁ ବ୍ୟବହାର କରୁଛନ୍ତି? ଦେଶ ଗଠନ କରିବା ପାଇଁ, ଲୋକ ଚରିତ୍ର ଗଠନ କରିବା ପାଇଁ ନା? ଆଜି ବିଜେପି କହୁଛି ଯେ ପଞ୍ଚାୟତରେ ଯାହା ହେଲା, କିନ୍ତୁ ଆମେ ସହରୀ ଭୋଟର, ଶିକ୍ଷିତ ଭୋଟର, ଆମେ 30-40 ଜାଗାରେ ସେଭଳି। ଶୁଣନ୍ତୁ, ଆପଣ ମୋତେ ପଚାରିବେ, ମୁଁ ବହୁତ କଥା କହିବି, ମୋ କଂଗ୍ରେସ ଜିତିଯିବ, ଆମେ ଜିତିକି ଅଛୁ, ୟାର ମାନେ କ'ଣ ଅଛି? ସିଏ ନିଜେ କ'ଣ କରୁଛନ୍ତି? ସେ ନିଷ୍ଠା ଭାବରେ ରାଜନୀତି କରୁଛନ୍ତି କି? ରାଜନୀତିଟା ଯେଉଁଥି ଭାବରେ ଯାହାର ଯେଉଁ, ଲୋକେ କାହାକୁ କେଉଁଟା ଗ୍ରହଣ କରିବେ କେଉଁଟା ଗ୍ରହଣ କରି ନ କରିବେ ସେ ଅଲଗା କଥା। ଆମେ ଲୋକଙ୍କୁ ନିଜର ନୀତି ଆଦର୍ଶରେ ଅନୁପ୍ରାଣିତ କରି ଭୋଟ ଆଣିବାକୁ ଚେଷ୍ଟା କରୁଛୁ କି ନାହିଁ? ସେ ବିଜେପି ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ଯାହା ହଉ, ପୁଣି ସେଭଳିଆକୁ ଆପଣ ସେ ଶସ୍ତା କଥାକୁ ଆସୁଛନ୍ତି। ଭଲ ଖରାପର କ'ଣ ଉଦ୍ଦେଶ୍ୟ ଅଛି? ଭଲ ଖରାପ ଏଥିରେ କ'ଣ ଅଛି? ଆମେ ତ ଖରାପ ମାଧ୍ୟମରେ ଯାଉଛନ୍ତି, ଆଉ ଭଲ କାହିଁକି ଆଶା କରିବେ ଆପଣ? ପ୍ରଦର୍ଶନ ଯିଏ ଅଧିକା ଖର୍ଚ୍ଚ କରିବ ସେ ଜିତିବ, ପୌର ନିର୍ବାଚନରେ ବି ପଇସା ଇଫେକ୍ଟ ହେବ, ହଉନି କି ହଉନି? କାରଣ ଆପଣ ଜାଣିନାହାନ୍ତି, ଆପଣ ଯେଉଁ କଥାଟା ଜାଣୁଛନ୍ତି ସେ ବିଷୟରେ ପ୍ରଶ୍ନ କାହିଁ କରୁଛନ୍ତି?
ଆପଣ ଜଣେ ଜଣେ ଇଏ ବ୍ୟକ୍ତି ତାହେଲେ ଆପଣ ସ୍ପଷ୍ଟ ଚିନ୍ତାଧାରା ନାହିଁ ଆପଣଙ୍କର ନୀତି ନୈତିକତା ନେଇକି ଯଦି ଠିକ୍ ଭାବରେ ଯାଉଥାନ୍ତା ଆମର ବି ବ୍ୟତିକ୍ରମ ହେଇଛି ଆମର ତ କହିବେ ଆମର ବି ଭୁଲ ଅଛି ଯେପର୍ଯ୍ୟନ୍ତ ଏଇ ଧାରା ଯେକୌଣସି ରାଜନୈତିକ ଦଳ କଂଗ୍ରେସ ବୋଲି କୁହନ୍ତୁନି ଆପଣ ଏ ରାସ୍ତାରେ ଯଦି ପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ଲୋକେ ନ୍ୟାୟ ପାଇବେନି କି ପ୍ରକୃତ ଗଣତନ୍ତ୍ର ପ୍ରତିଷ୍ଠା ହେବ ନାହିଁ କି ରାଜନୀତି ଯେଉଁ କହୁଛୁ ଆମେ ସେ ରାଜନୀତି ହେବ ନାହିଁ ଲୋକଙ୍କୁ ଭେଟିବ ଲୋକଙ୍କୁ ଦ୍ୱାର ଦ୍ୱାର ବୁଲିବ କହିବ ଯାହା ମିଳିବ ମିଳିବ ଆମେ ତ ଅର୍ଥ ଖର୍ଚ୍ଚ କରିପାରୁନୁ କି କେବେ ବି ଅତୀତରେ ବି ଏ ମ୍ୟୁନିସିପାଲିଟି ମ୍ୟୁନିସିପାଲିଟିର ଅର୍ଥ ଖର୍ଚ୍ଚ ହେଉନଥିଲା ଆମର ଗାଁ ଗଣ୍ଡାରେ ସବୁ କି ପଞ୍ଚାୟତରେ ବି ମଧ୍ୟ ଖର୍ଚ୍ଚ ହେଉନଥିଲା ଲେବର ଏସବୁ ଆରମ୍ଭ ହେଇଛି କେତେ ଗଲା 10-15-20 ବର୍ଷ ହେଲା ଆଗରୁ ଆମେ ବି ତ ସବୁ ଗାଁ ଗଣ୍ଡାରେ ଥିଲୁ ପଞ୍ଚାୟତରେ ଭୋଟ ପଇସା ଦେଇକି ଭୋଟ ନେବା ଭୋଟ କିଣିବା ଲୋକ କିଣିବା ନେତାମାନଙ୍କୁ କିଣିବା ଏସବୁ ନଥିଲା ଆଦର୍ଶ ବୋଲି କିଛି ନାହିଁ ସେଇଟା ବ୍ୟବସାୟୀକରଣ ହେଇଯାଇଛି ପଡ଼ିବ ସମାଜରେ ପ୍ରଭାବ ପଡ଼ିବ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ପଡ଼ୁଛି ପଡ଼ିବ ବୋଲି ନୁହେଁ ପଡ଼ୁଛି ସାର୍ କାଲି ସୋନିଆ ଗାନ୍ଧୀ ଯେଉଁ 5ଟି ରାଜ୍ୟ ତାଙ୍କର କିଛି ସଭାପତିମାନଙ୍କୁ କହିଛନ୍ତି ଯେ ରିଜାଇନ୍ କରିବା ପାଇଁ ଏବଂ ସେଠି ରିଅର୍ଗାନାଇଜେସନ୍ କରାଯିବ ନିର୍ବାଚନ ପରାଜୟ ପାଇଁ କ'ଣ କେବଳ PCC ସଭାପତି ଦାୟୀ କେନ୍ଦ୍ରୀୟ ନେତୃତ୍ୱ କିମ୍ବା ନାଇଁ ନାଇଁ ଗୋଟେ ସିମ୍ବଲିକ ତ କିଛି କରିବ ଗୋଟେ ସିମ୍ବଲିକ କିଛି କରିବ ଏକା PCC ସଭାପତି କେବେ ଦାୟୀ ନୁହଁ ଏଣ୍ଟାୟର ସିଷ୍ଟମ୍ ଇଜ୍ ଦାୟୀ ହଁ କିନ୍ତୁ ସେଥିପାଇଁ ସିମ୍ବଲିକ ତ କିଛି ଦୃଷ୍ଟାନ୍ତ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଆଗକୁ ଆଉ କ'ଣ କରିବେ କ'ଣ ନାହିଁ ସେ ଅଲଗା କଥା ଆମେ କଂଗ୍ରେସର ଆଜି ଏ ଅବସ୍ଥା କାହିଁକି ହେଇଛି କଂଗ୍ରେସର ଯେଉଁ ମୂଳ ନୀତି ଆଦର୍ଶରୁ ଆମର ବିଚ୍ୟୁତ ହେଇଛି ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ BJP BJD ଏମାନେ କ'ଣ ପ୍ରକୃତରେ ନୀତି ଆଦର୍ଶରେ ଅଛନ୍ତି କହିବେ ସ୍ପଷ୍ଟ ଭାବରେ କହିବେ ଜଗନ୍ନାଥ 22 ପାଉଚ ଛିଡ଼ା ହେଇକି କହିବେ କେହି ନାହାନ୍ତି କହୁନାହାନ୍ତି ମୁଁ ବି କହୁଛି ମୁଁ ନାହିଁ ବୋଲି କିନ୍ତୁ ଏଇଟା ଠିକ୍ ରାସ୍ତା ନୁହଁ ବର୍ତ୍ତମାନ ଠିକ୍ ରାସ୍ତା ଅନ୍ୱେଷଣ କରିବାର ଅଛି ଆଉ ଯେତିକି ସମୟ ରହିଛି ବଞ୍ଚିଛନ୍ତି ସେତିକି ସମୟ ଚେଷ୍ଟା କରିବା ହେଲେ ଭବିଷ୍ୟତରେ ଯେଉଁ ନୂଆ ଯୁବପିଢ଼ି ଯଦି ନୀତି ଆଦର୍ଶରେ ବିଶ୍ୱାସ କରି ଗଣତନ୍ତ୍ରକୁ ଏବଂ ଶାସନକୁ ରାଜନୀତିକୁ ଠିକ୍ ରାସ୍ତା ଆଣିପାରିବେ ଆଣିପାରିବେ ସାର୍ ଦୀର୍ଘ ଦିନ ହେଲା ଆପଣ ରହିଲେଣି PCC ସଭାପତି ପଦରେ ଯେଉଁ ଡିସିଜନ୍ ନିଆ ହେଇଛି ଯେ PCC ସଭାପତି ପରିବର୍ତ୍ତନ କରାଯିବ ରେଜିଗ୍ନେସନ୍ ଦେଇଛ ନୂଆ PCC ସଭାପତି ହେବେ ନୂଆ PCC ସଭାପତି ପଦବୀରେ ରହିଗଲେ କ'ଣ ଯେଉଁ ଅର୍ଗାନାଇଜେସନ୍ଟା ଷ୍ଟ୍ରଙ୍ଗ୍ ହେଇଯିବ ଆପଣ ଗୋଟେ କି ପ୍ରଶ୍ନ ସବୁ ପଚାରୁଛନ୍ତି ଗୋଟେ ଆପଣ ନିଜେ ବୁଝିକି ନିଜେ ପ୍ରଶ୍ନ କରନ୍ତୁ ଏଇଟା ଗୋଟେ ସିମ୍ବଲିକ ଦିସ୍ ଇଜ୍ ଏ ସିମ୍ବଲିକ ଆକ୍ସନ୍ ତା ଭିତରେ ଅନ୍ୟ କିଛି ଚିନ୍ତା କରୁଥିବେ ଗ୍ରାସରୁଟ୍ ଲେବଲ୍ରୁ କେମିତି କଂଗ୍ରେସ ସଂଗଠନକୁ ମଜବୁତ କରାଯିବ ତାହା ତ ମୁଁ ଜାଣିନି ସେ ବିଷୟରେ କେମିତି ମତ ଦେବେ ଦୀର୍ଘ ବର୍ଷ ହେଲା କଂଗ୍ରେସ ସଂଗଠିତ ହେଇପାରୁନି ତାର ପାଇଁ ଗୋଟେ ସଂଗଠିତ ହେଉ ମାନେ ସେ ଶୁଣନ୍ତୁ ହାରିଲେ ସମସ୍ତେ ସେଇ ପ୍ରଶ୍ନ କରନ୍ତି ଜିତିଲା ବେଳେ ଯେ ପ୍ରଶ୍ନ କରୁନଥିଲେ ବର୍ତ୍ତମାନ ଆମେ ହାରୁଛୁ ବୋଲି ଏ ପ୍ରଶ୍ନ ଆପଣ କରୁଛନ୍ତି କି ଜିତିଲା ବେଳେ ପ୍ରଶ୍ନ କରୁଥିଲେ କି ସାର୍ ଆପଣ ତ ଦୀର୍ଘ ଦିନ ରାଜନୀତିରେ ଅଛନ୍ତି ମୁଁ ସେ ଜିତିବା ହାରିବା ଉଭୟରେ ସଂଶ୍ଲିଷ୍ଟ ବୋଲି କଥା କହିପାରୁଛି କଂଗ୍ରେସର ଭବିଷ୍ୟତ କେମିତି ଦେଖୁଛନ୍ତି ଭବିଷ୍ୟତ ନିଶ୍ଚିତ ଭାବରେ ଅଛି ଯେଉଁଦିନ ଭାରତବାସୀ ଏସବୁ କଥାକୁ ବିଚାର କରିବେ ଚିନ୍ତନ କରିବେ ନିଶ୍ଚିତ ଭାବରେ ଏହାର ପରିବର୍ତ୍ତନ ହେବ ଗୋଟେ ଅନ୍ୟାୟ ଅସତ୍ୟ ସବୁଦିନେ କେବେ ରହେ ନାହିଁ କି ରହିବ ନାହିଁ କି କେବେ ରହି ନାହିଁ ମୋର ପଞ୍ଚାୟତ ଏଇ କଥା ରହିବ ନିଜେ ଚେଷ୍ଟା କରିବି ଆଗେ ଏଇ ରାସ୍ତାରେ କେମିତି ଯିବା ପାଇଁ ନିଜେ ଚେଷ୍ଟା କରିବି ସକ୍ସେସଫୁଲ୍ ହେବି କି ନାହିଁ କହିପାରୁନି ଚେଷ୍ଟା କରିବି ସଙ୍ଗଠିତ ମୁଁ ସଭାପତି ଥାଏ ନଥାଏ ଇମେଟେରିଆଲ ମୁଁ ନିଜକୁ ତ ଆଗେ ଠିକ୍ କରେ ମୁଁ ନିଜକୁ ଠିକ୍ କଲେ ସିନା ଆପଣଙ୍କୁ ପ୍ରଶ୍ନ କରିବି ମୁଁ ନିଜେ ଠିକ୍ ନ ହେଇକି ଆପଣଙ୍କୁ ଦୋଷ ଦେବାର ମାନେ କ'ଣ ମୁଁ ନିଜେ ଠିକ୍ ନୁହେଁ ଅଥଚ ଆପଣଙ୍କୁ ଦୋଷ ଦେଇ କଥା କହିବି ତା'ର ମାନେ କ'ଣ ଆପଣ ମଧ୍ୟରେ ହାଇକମାଣ୍ଡକୁ ଲେଖିଥିଲେ ଯେ ଅବ୍ୟାହତି ମୋତେ ଦିଆଯାଉ ବୋଲି ଅବ୍ୟାହତି ମୁଁ 1900 ଲେଖି ଆସୁଛି 1900 ନିର୍ବାଚନ ଶେଷ
ରେଜଲ୍ଟ ଆସିବା ଦିନରୁ ଆଜି ପର୍ଯ୍ୟନ୍ତ ଲେଖି ଆସୁଛି, ତ ସମୟ ହେଇନି, ଚିନ୍ତା କରିନାହାନ୍ତି। କିନ୍ତୁ ମୁଁ ଆଉ କେତେ ଦିନ ଆଉ, ଏବେ ଶରୀର ବି ଅସୁସ୍ଥ ହେଲାଣି। ମୁଁ ରାଜନୀତିରେ ରହିବି, ରାଜନୀତି କରିବି, ସେଥିରେ ହେଲା ନାହିଁ ଶେଷ ପର୍ଯ୍ୟନ୍ତ। କିନ୍ତୁ ଅସତ୍ୟ ଅନ୍ୟାୟ ଉପାୟରେ ରାଜନୀତି କରିନାହିଁ, ଅତୀତରେ ବି କରିନାହିଁ, ମନ୍ତ୍ରୀ ଥିଲାବେଳେ ବି କରିନାହିଁ, ଏବେ ବି କରିବି ନାହିଁ, ଭବିଷ୍ୟତରେ ବି କରିନାହିଁ।